କେନ୍ତା ଅଛେ ବରଗଡ଼ ନେ ଗୋପପୁରର ଆର୍ ମଥୁରାର ମାହୋଲ ସେ ବାବଦ ନେ ଅତକା ଜାନମା ଆମ ପ୍ରତିନିଧି ମାନେ ଆମର ସାଙ୍ଗେ ଯୁଡି ହେଇଛନ୍ ଶୁଭଶ୍ରୀ ଆମର ସାଙ୍ଗେ ଯୁଡି ହେଇଛନ୍ ବରଗଡ଼ ନେ ଅଛନ୍ ଶୁଭଶ୍ରୀ ଆପଣ ଏବେ କେନ ଅଛନ୍ ଆଉ ସେ ଜାଗାର ମାହୋଲ କେନ୍ତା ଅଛେ ଏବେ ଦେଖୁନ ଅନୁରାଧା ଆଜି ହଉଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 9 ନମ୍ବର ଦିନ ଆମେ ଅଛନ୍ ରହିଛୁ ଗୋପପୁର ନେ ସିଧାସଳଖ ଚିତ୍ରକର୍ମୀ କ୍ୟାମେରା ପର୍ସନ୍ କୁ ଦେଖାବାର ଲାଗି ଯେ ଇନର ମାହୋଲ ଆପଣ ଦେଖିପାରୁଥିବେ କୃଷ୍ଣ ବଳରାମ ଆସୁଛନ୍ ଆଉ ଯଦି କହିମା ଆଜି ଗୋପପୁର ବାସୀଙ୍କର ଲାଗି ଦୁଃଖର ଦିନ କାହିଁ କି ଆଜି କୃଷ୍ଣ ବଳରାମ ଗୋପପୁର ନୁ ବିଦାୟ ନେବେ ମଥୁରା ନଗରୀକେ ପଲାବେ ହେଥିଲାଗି ମା ଯଶୋଦା ବି ମନ୍ଦୁକ କରିଛନ୍ ଆର୍ ସବୁ ଗୋପୀ ଗୋପାଙ୍ଗନା ଗୋପାଳ ବାଳକ ଯେନ୍ ମାନେ ଅଛନ୍ ସମସ୍ତେ ମନ୍ଦୁକ କରିଛନ୍ କାହିଁ କି ତାଙ୍କର ଅତି ପ୍ରିୟ ଭଗବାନ କୃଷ୍ଣ ଆଜି ଗୋପପୁର ଛାଡିକରି ମଥୁରା କେ ପଳାବେ କିଛି ପ୍ରତିକ୍ରିୟା ନମା ଆଜ୍ଞା 9 ନମ୍ବର ଦିନ ଆଜିକେ ହେଇଗଲା କୃଷ୍ଣଙ୍କର ବାଲ୍ୟ ଲୀଳା ଖେଳା ଦେଖୁଥିଲେ ଆଜି ଗୋପପୁର ଛାଡିକରି ମଥୁରା କେ ପଳାବେ କେତେ ଦୁଃଖ ଲାଗୁଛି ଦେଖୁନ୍ ଏତକି ଦିନ ଅଲଗା ପରିବେଶ ଥିଲା ଆଜି ଗୋଟେ ଭିନ୍ନ ପରିବେଶ ହେଇଛି ଆଜିକେ ସଂକ୍ରମଣ ମନରେ ଦୁଃଖ ହେଇଯାଇଛି ସେ ଜାଣିଛନ୍ ସେ ଭଗବାନ ଆନ ବୋଲି କିନ୍ତୁ ଫେର ବି ଯେହେତୁ ନନ୍ଦଘରର ପିଲା ଗୋପୁର ପିଲା ସେ ଗୋଟେ ଛୁଆ କେନ୍ଦା କରିପାରବା କାଣ କରିପାରବା ବୋଲି ସଂକ୍ରମଣ ମନରେ ଗୋଟେ ସନ୍ଦେହ ଅଛି ବୋଲେ ସେଥିଲାଗି ସଂକ୍ରମଣ ମନ ଦୁଃଖ ହେଇଯାଇଛି ଆଉ ଗୋଟେ ପକ୍ଷ ଯଦି ଦେଖ ବୋଲେ ଧର୍ମର ବିଜୟ ହେବା ପାପର କ୍ଷୟ ହେବା ସେଥିଲାଗି ଗୋଟେ ପକ୍ଷ ଖୁସି ଅଛନ୍ ନିହାତି ଅନୁରାଧା ଯାହା ଚିତ୍ର ଦେଖୁଥିଲେ କୃଷ୍ଣ ମହାପ୍ରଭୁ ବି ଆସୁଛନ୍ ଆ ପ୍ରତିକ୍ରିୟା ନମା କେନ୍ତା ଲାଗୁଛେ ମ୍ୟାଡମ ଆଜି ଆଜି ଯଦି କହିମା ପଲେଇଯିବେ ଆଜି କୃଷ୍ଣ ବଳରାମ ଗୋପପୁର ଦେଖୁନ୍ ତାଙ୍କର ବାଲ୍ୟ ଲୀଳା ଛାଡି କରି ସେ ଯାଉଛନ୍ ବହୁତ ଦୁଃଖ ଲାଗୁଛି ଆମେ ମାନେ ବହୁତ ଭାବ ବିହଳ ରହିଯାଉଛୁ କାହିଁକି ଭଗବାନ ତାଙ୍କର ବାଲ୍ୟ ଲୀଳା ଇନ କରିଥିଲେ ଆଉ ଆଜି ଜାଗା ଛାଡି କରି ଯାଉଛନ୍ ସେଥିଲାଗି ଆମେ ସମସ୍ତେ ବହୁତ ଦୁଃଖିତ ଅଛୁ ଆଉ ଗୋଟେ ପ୍ରକାର ଦେଖବାର କି ହେଲେ ଭଗବାନ ଧର୍ମର ମାନେ ବିନାଶ ମାନେ ଧର୍ମର ଜୟ କରବାର ଲାଗି ପାପର ବିନାଶ କରବାର ଲାଗି ଯୁଗେ ଯୁଗେ ଜନ୍ମ ଗ୍ରହଣ କରିଛନ୍ ତାଙ୍କ ଲୀଳା କୀର୍ତ୍ତନ ହୁଲହୁଲି କଣ୍ଠ ଶଙ୍ଖ ସବୁ ବାଜୁଛେ କୃଷ୍ଣ ବଳରାମ ଆସୁଛନ୍ ଆର୍ କିଛି ସମୟ ପରେ ଅକ୍ରୁର ସାଙ୍ଗେ ସେମାନେ ଗୋପପୁର ଛାଡିକରି ମଥୁରାରେ ପଲାବେ ଏ ଯେନ୍ ଗୋଟେ ଦୁଃଖଦାୟକ ଦିନ ଆଜିକା ଗୋପପୁର ବାସୀଙ୍କର ଲାଗି କାହିଁ କି ଗୋପୀ ଗୋପାଙ୍ଗନା ଗୋପାଳ ବାଲକ ଯାହାର କଥା କହୁନ୍ ସମସ୍ତଙ୍କର ଅତି ପ୍ରାଣର ପ୍ରିୟ ଥିଲେ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟ ଲୀଳା କଥା କହୁନ୍ କି ହାଣିରୁ ମାଠିଆନୁ ଲହୁଣୀ କ୍ଷୀର ସର ଚୋରି କରି କରି ଖାଇବା କଥା କହୁନ୍ ସବୁ ନେଇ ସେମାନଙ୍କୁ ଖୁସି ମିଳୁଥିଲା ଆଜି ଯେହେତୁ ସେ ଗୋପପୁର ଛାଡିକରି ମଥୁରା କେ ପଲାବେ ସେଥିଲାଗି ମା ଯଶୋଦାଙ୍କୁ ବି ଦୁଃଖ ଲାଗିଛି ସେ ଦୁଃଖେ ଗାନା ବି ଗାଇଛନ୍ ଆରେ ବାବୁ ସେ ଆମ ଘନ ତୁ ଗଲେ ମଧୁ ଭୁବନ କାହା ମୁଖ ଅନାଇ ବଞ୍ଚିବି ତ ଏ ସବୁ ଯେନ୍ ଉପାଖ୍ୟାନ ଆଜିକା ରହି ଦେଖିପାରୁଥିବେ ଗୋପପୁର ମାହୋଲ କେନ୍ତା ରହିଛେ ସମସ୍ତେ ଯଦି କହିମା ସେଆଡେ କଂସଙ୍କର କଂସଙ୍କୁ ବଧ କରବାର ଅଛେ ହେଲେ ଯଦି ଇଆଡେ ଦେଖମା ଗୋପପୁର ବାସୀ ପୁରା ଆଜି ବାବ ବିହଳ ପଡୁଛନ୍ କାହିଁ କି ଆଜି ତାଙ୍କର ପ୍ରାଣ ପ୍ରିୟ ସଖା ତାଙ୍କର ଭଗବାନ କୃଷ୍ଣ ଆଜି ଗୋପପୁର ଛାଡିକରି ମଥୁରା କେ ଯିବେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଅନୁରାଧା ଯେ ଭଗବାନ କୃଷ୍ଣ ଆସୁଛନ୍ ଆଉ ସମସ୍ତେ ତାଙ୍କୁ ପୂଜା କରୁଛନ୍ ତାଙ୍କର ଗୋଡ ଧୋଉଛନ୍ ତାଙ୍କୁ ସ୍ୱାଗତ କରୁଛନ୍ ଆଉ ଆଉ ଯଦି ଦେଖମା ବେଲେ ଆଉ କିଛି ସମୟ ପରେ ଗୋପପୁର ପୁରା ଖାଁ ଖାଁ ହେଇଯିବା କାହିଁ କି କୃଷ୍ଣ ଛାଡିକରି ସମ୍ପୁ ପଲାବେ ମଥୁରା ନଗରୀ ସେଥିର ଲାଗି ଯେତିକି ଖୁସି ଅଛନ୍ ସମସ୍ତେ